ଭାରତର ଲୋକସଭା ନିର୍ବାଚନ ଦିନକୁ ଦିନ ଯେତେ ସରଗରମ ହେବାରେ ଲାଗିଛି, ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଷ୍ଟାର ପ୍ରଚାରକଙ୍କୁ ନେଇ ବୈଠକ ପରେ ବୈଠକ କରିବାରେ ଲାଗିଛନ୍ତି। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକସଭା ନିର୍ବାଚନରେ ବିଜେପିର ଆଜି ଫୁଲବାଣୀ କନ୍ଧମାଳ ଏରୋଡ୍ରମ୍ ପଡ଼ିଆରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ ହୋଇଛି ଏବଂ ସେଇଠି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦାନ କରିଛନ୍ତି ଏବଂ ଲକ୍ଷାଧିକ ଲୋକ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। परमानंद साहनी कहवाक चाहूँगी आम कंधमाल जिले में जो आम नरेंद्र मोदी आगे आसुँच आमको बहुत खुशी लगला किंतु आउ गोटे सुविधा करना पानी सुविधा करना से बहुत लोग आम सब सेंसलेस होकर मेडिकल जाऊँगी से आम प्रशासन को से नवेदन करुचे पानी सुविधा करके समस्त को सुविधा कर। सुरेंद्र बेहरा को गाँ खलबेरना कौन आसी देखी कौन देखी आई मोदी को देखा मोदी को देखले देखू मुझ कौन कौन देखले कौन कौन देखले काଣା देखो तू चाकू कहली भोट क्या देवे चाकू सबे दे भोट क्या देवे चाकू सबे देला चाकू बसदेव कहाँ कौन आसी ना प्रधानमंत्री को देखा से कौन काम करटा देखापी कौन कहे से विषय देखापी शुणापी आसती कौन देखले मोदी को देखली तार वाक्य टे शुणली तार वचन केमती कौन कराहब से विषय कहले भल विषय उपदेश देले इथर भोट क्या देवे मोदी के देव। धन्यवाद। आज्ञा आपण ना शरद कुमार मल्लिक कौन आसते आसले मोदी सरकार को देखा देखले देखिल कौन अनुभव कले कौन जहाँ भाषण मार्चन तो दुनिया लोक तो आज्ञा अधिक लोक शुणी होनी कि पट को जदि तार येटा दे था बोले आम खुशी शुणी पार था। एथर भोट क्या देवे भोट तो हूँ आगे मोदी सरकार को देखा थे चेंज कर देखा बोलूँ आम नवीन सरकार तो 25 वर्ष काल कला बर्तमान मोदी सरकार देखा केमती आम पद्म फूलटा को प्रकार राजनीति करुच्ची देखा टे बनमाली मलिक कौ गाँ सरामली कौन आसते मोदी सरकार देखा आसते देखले हाँ देखिए कौन अनुभव कले कौन अनुभव कल किसी जानी है ना खाली गहली जनसंख्या अधिक अच्छा एथर भोट क्या देवे आम एथर पद्म फूल देव भावुँ सरकार चेंज करा भावुँ अच्छा कौन मैं सरकार चेंज करेंगे देखा कांग्रेस थरे गला शंख थरे गला पद्म फूल देखा। धन्यवाद। ना मो ना इंद्र बेहरा कौन आसते मुझे प्रधानमंत्री की देखा देखले देखिली कौन अनुभव कले अनुभव कली गहलीटा प्रबल गहली आ लोकंर सुविधा करने से आसुँच अथच ये पानी टी मिलूना एटा मुझे अनुभव कली ये पुलिस गंडा जगैंट सी बर्षा छाड़ू ना जहाँफल सनस्ट्रोक हम पड़गला मेडिकल बोईदे ये सुविधा अरे एटा क्या दोष देवे ये दोषटा क्या देवा
ଫୋନ୍ ଆସିଲାଣି ଆଉ ଦୋଷ ଦେବି କାହାକୁ ଆଉ ନିଜକୁ ଦୋଷ ଦେଉଛି ଆଉ ନାଇଁ ଜଳର ଅବ୍ୟବସ୍ଥା ଅଛି କୌଣସି ପ୍ରକାର ବ୍ୟବସ୍ଥା ମାନେ କ'ଣ ଏଠି ଶାସକ ଯାହା ଅଛନ୍ତି ପ୍ରଶାସକ ବି ସେଇଆ ଅଛନ୍ତି ସମସ୍ତଙ୍କୁ ପାଣି ଦେବା କଥା ଆମେ ଯେତେବେଳେ ଗେଟ୍ ପାସ୍ କରିବାକୁ ଯାଉଛୁ ଆମକୁ ପାଣି ମନା କରି ରଖିଦେଲେ ଆମେ ଏ ଭିତରେ ଶୋଷରେ ମରୁଛୁ ଏବେ ଆସିକି ପାଣି ଟିକେ ପିଇବୁ ନା ବାଟ ଛାଡ଼ୁନାହାନ୍ତି ଆରେ ଯିବୁ କେମିତି ରହିବୁ କେମିତି କ'ଣ କରିବୁ କେମିତି ଏ ପାଣି ପାଇଁ କିଛି ଲୋକ ଅସୁସ୍ଥ ହେଇଗଲାଣି ଶୁଣିଥିଲି ପ୍ରାୟ ବହୁତ ଲୋକ ଅସୁସ୍ଥ ହେଲେଣି ଏ ମାନେ ପାଣି ପିଇବାକୁ ନାହିଁ ପିଇବାକୁ ପାଉନାହାନ୍ତି ଆଉ ପାଣି ଟିକେ ପିଇବାକୁ ଯିବୁ ଗଲେ ଆଡ଼େ ପୋଲିସ ବନ୍ଦ କରିବ ତାହେଲେ କ'ଣ ଏଗୁଡ଼ାକ ଆମେ ଜାଣିପାରୁନୁ କିଛି ଏ ଶାସକ ସୁଶାସକ ଆଉ ଏଇ ଯେଉଁ ପ୍ରଶାସନିକ ନାଁଟା କହିପାରିବୁ କି ନାହିଁ ଆରେ ନାଁଟା କୁହ ନା ମୋ ନାଁ ହେଉଛି ଗୋପବନ୍ଧୁ ପ୍ରଧାନ ଗ୍ରାମ ପାବୁରିଆ ଭୂଦୟଗିରି ବିଧାନସଭା ମଣ୍ଡଳୀ କୁଆଡ଼େ ଆସିଥିଲେ ଆମେ ମୋଦିଙ୍କର ପ୍ରୋଗ୍ରାମକୁ ଦେଖିବାକୁ ଆସିଥିଲୁ ଆଉ ମାନେ ଭଲ ମାନେ ଭିଡ଼ ହେଇଛି ଭଲ ମାନେ ଅବଶ୍ୟ ମୌସମ ହିସାବରେ ଆର ଯେଉଁ ସୁବିଧା ଦେବା କଥା ସେ ସୁବିଧାରେ କିଛି ମ୍ୟାନେଜମେଣ୍ଟର ବ୍ୟତିକ୍ରମ ଅଛି ସେଥିପାଇଁ ଅବଶ୍ୟ ସ୍ଥାନୀୟ ପ୍ରଶାସନ ହେଉ କି ସ୍ଥାନୀୟ ନେତୃମଣ୍ଡଳୀ ହେଉ ତାଙ୍କେ ଏଇଟା ଧ୍ୟାନ ଦେବାର ଥିଲା ତା ୟା ତ ସମୟକ୍ରମେ ତାଙ୍କୁ ଆକୁ ସୁଧାରିବା ଆବଶ୍ୟକ ଠିକ୍ ଅଛି ଚଳିତ ନିର୍ବାଚନରେ ତ ବର୍ତ୍ତମାନ ନିର୍ବାଚନର ଉଷ୍ମତା ଚାଲିଛି ଏବେ ନିର୍ବାଚନ ମିଟିଂ ହେଇଥିଲା ଏଇ ବର୍ଷ କେଉଁଭଳି ପ୍ରାର୍ଥୀ ଆମେ ଚୟନ କରିବା ଦରକାର ଯଦି ଓଭରଅଲ୍ ଭ୍ୟୁରେ ଯଦି ଦେଖିବା କନ୍ଧମାଳକୁ ଆଜି ପର୍ଯ୍ୟନ୍ତ ମୋ ଦେଖିବା ହିସାବରେ ମୁଁ ଆଜ୍ ଏ ଭେଟରାନ୍ ରିଟାୟାର୍ଡ ଆର୍ମି ପର୍ସନ୍ ହିସାବରେ ଦେଶ ଦୁନିଆ ବୁଲିକି ଯେଉଁ ଜିନିଷ ଦେଖିଛୁ ଯେଉଁ ଜିନିଷ ପାଇଛୁ ଯେଉଁ ଜିନିଷ ଅନୁଭବ କରିଛୁ ସେହି ହିସାବରେ ଆଜି ପର୍ଯ୍ୟନ୍ତ ଦେଶର ସ୍ୱାଧୀନତା ହେବାର ପାଖାପାଖି 80 ବର୍ଷ ହେବାକୁ ଗଲାଣି କନ୍ଧମାଳର ଗୋଟିଏ ମୋ ଦେଖିବା ଅନୁଯାୟୀ ଗୋଟେ ଯୋଗ୍ୟ ଚାହିଁବ ସାଂସଦ ହେଉ କି ବିଧାୟକ ହେଉ ବାଛି ପାରୁନାହାନ୍ତି ଏଇଟା କେବଳ ଆମର ଯେଉଁ ପ୍ରାର୍ଥୀ ହେଉ କିମ୍ବା ଦଳୀୟଗତ ବିଚାର ହେଉ ତାଙ୍କ ହିସାବରେ ସେମାନେ ଭଲ ପ୍ରାର୍ଥୀଟେ ବାଛି ପାରୁନାହାନ୍ତି ଏଇଟା ବଡ଼ ଦୁଃଖର ବିଷୟ କେଉଁଭଳି ଯୋଗ୍ୟତା ଥିବା ଦରକାର ଆଜ୍ଞା ଯୋଗ୍ୟତା କନ୍ଧମାଳର ଯେଉଁ ମାନେ ଅପରଚ୍ୟୁନିଟି ଅଛି ଟୁରିଜମ୍ ଅଛି ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟର ଯେଉଁ ଅଛି ଆର୍ ଜନଜାତୀୟ ଲୋକମାନଙ୍କର ସୁବିଧା ପାଇଁ ଆଉ ଖାସ୍ କରିକି ରେଳ ଲାଇନ୍ ଯଦି ରେଳ ଲାଇନ୍ ଯଦି ଏଠି ହୋଇପାରନ୍ତା ଟୁରିଜମ୍ ହବ୍ ବଢ଼ନ୍ତା ଟୁରିଜମ୍ର ଯଦି ହବ୍ ବନିକି ଯଦି ଲୋକମାନେ ଆସନ୍ତେ ଅଟୋମେଟିକ୍ ଆମର ଲୋକମାନେ ନିଜର ଗୋଡ଼ରେ ଠିଆ ହେଇପାରନ୍ତେ କିଛି ତ ମାନେ ତାଙ୍କର ଇଏ କରିବାର ସୁଯୋଗ ପାଆନ୍ତେ ତ ଲୋକମାନେ ବି ଉପଯୁକ୍ତ ହୁଅନ୍ତି ଏହା ମୋର କହିବାର ଉଦ୍ଦେଶ୍ୟ ସେଇଭଳି ମାନେ ପ୍ରାର୍ଥୀ ହେବା ଦରକାର ଯେଉଁମାନେ ସଂସଦରେ ହେଉ କି ବିଧାନମଣ୍ଡଳୀରେ ହେଉ କନ୍ଧମାଳ ପାଇଁ ଆବାଜ ଉଠାଇ ପାରୁଥିବେ ସେଇଭଳି ପ୍ରାର୍ଥୀ ହେବା ଆବଶ୍ୟକ ତଥାପି ବର୍ତ୍ତମାନ ଯେଉଁ ଲହର ଚାଲିଛି କେଉଁ ଦଳକୁ ପ୍ରାଧାନ୍ୟ ଦିଆଯିବ ପ୍ରାଧାନ୍ୟ ସମୟର ହିସାବରେ ଅବଶ୍ୟ ମାନସିକତାକୁ କହିହେବନି କିନ୍ତୁ ଯାହା ଚିନ୍ତାଧାରା କହୁଛି ଯାହା ବିଚାର କହୁଛି ଆଜି ପର୍ଯ୍ୟନ୍ତ ମାନେ ଗୁଡ଼ାଏ ପ୍ରାର୍ଥୀଙ୍କର ଗୁଡ଼ାଏ ମିଟିଂର ମୁଁ ମାନେ ସାମନା କରିଛି ସେ ଭିତରେ ମାନେ ଓଡ଼ିଶାରେ ଏଥର କିଛି ବିଚାରଧାରା ବଦଳାଇବାର ଆଶା ଦେଖାଯାଉଛି ଧନ୍ୟବାଦ मोदी सरकार को देखिए दिलु ଦେଖିଲ हां କଣ ଅନୁଭବ କଲ कौन अनुभव करबो आर से हमको जा देबा पे चाहू से देले से हबो ଏଥର କ'ଣ ମୋଦିକୁ ଭୋଟ ଦେବ देबू से हमको जा देबो ता देबो हम फोटो ଆପଣ କ'ଣ ଆଶା କରୁଛନ୍ତି ତାଙ୍କୁ ताकोठु ସେ ଯାହା ଦେବ ବୋଲି କହିଲେ ଯେ କ'ଣ ତାଙ୍କଠୁ ଆଶା କରୁଛନ୍ତି हमको से माने जमी बाड़ी देना हमरा जमी बाड़ी नाही आ तांके हमें जंगल जमी देले का ताको फोटो देबू नारे देबू हम तो जबर जगह बाड़ी नाही हमको जमी जगह बाड़ी के देले तो हमें रोई करी ताको देबू फोटो କାହାକୁ ଦେବ ବୋଲି हम जा पाए देखिए सेटा देबू आ ଯାହା ପାଇଁ ଦେଖେ ଦେଖ ଆଜ୍ଞା हमरा गोला सुपा ଭଲ ଶୁଣିବା नरेंद्र को देखिए नरेंद्र को देबू आ का ଆଚ୍ଛା ମା ତମ ନାଁ पद्मिनी कहाँ କୁଆଡ଼େ ଆସିଥିଲ आम आसलु आम सरकार नरेंद्र मोदी को भेटिया ଭେଟିଲ आज्ञा କିଛି ଦାବି ପତ୍ର ଦେଲ କି दाबी पत्र नाई एम एत लोकरे एत गहली रे किछि तो माने कहबा पई सुजोग मिलिलानी तो आम केमिति दाबी पत्र दे थांतु देखिकी गलु तांकर जहा कहबा कथा तांके कहिले आमे सुनिकी गलु आम आम सरकार को जब देखिया पई आसछु तो गरीबन को सहायता करिवो तो आमे तांको निश्चय वोट दबु
ଆଚ୍ଛା ସେ କ'ଣ ପ୍ରତିଶ୍ରୁତି ଦେଲେ? ପ୍ରତିଶ୍ରୁତି ତ ବହୁତ ଦେଇଛନ୍ତି, ଏମିତି ଗୋଟେ ବୋଲି ନୁହଁ, ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ ତାଙ୍କ କଥା ରଖିବେ ତ ଆମେ ଆମ ସରକାରଙ୍କୁ ଭୋଟ ଦେବୁ। ଯେହେତୁ ସେ ଆମର ଏତେ ସାହାଯ୍ୟ ତ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ଆଗକୁ ବି ସାହାଯ୍ୟ କରିବେ, ତ ଆମ ହିସାବରେ ଆମେ ତାକୁ ଭୋଟ ଦେବୁ। ଆଗ ଭୋଟ ଦେବ ନା ଆଗ ସେ ପ୍ରତିଶ୍ରୁତି ରକ୍ଷା କରିବେ? ଆଗ ଭୋଟ ଦେବୁ, ତାପରେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ଠିକ୍ ଅଛି, ଧନ୍ୟବାଦ।